ହାଇ ଫ୍ରେଣ୍ଡସ୍, ମୁଁ ଅନୁପ୍ରଭା ଓଡ଼ିଆ ନବବର୍ଷ ଉପଲକ୍ଷେ ଏକ ନୂଆ ରେସିପି ଶିଖିବାକୁ ଯାଉଛି, ଯାହାର ନାମ ହେଲା ଆମ୍ବ ଚଟଣି। ଚାରୋଟି ଛୋଟ ସାଇଜରେ ଆମ୍ବ ନେଇଛି, ତାକୁ ମୁଁ ଚୋପା ଛଡ଼େଇ ଏପରି ସାଇଜରେ କାଟି ରଖିଛି। ଛୋଟ ଚାମଚରେ ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, ପଞ୍ଚଫୁଟଣ, ଜିରା ଗୁଣ୍ଡ, ପଞ୍ଚଫୁଟଣ ଗୁଣ୍ଡ, 2ଟି ଶୁଖିଲା ଲଙ୍କା, ଅଧା କପ୍ ଚିନି ଓ ଆବଶ୍ୟକ ଅନୁସାରେ ସୋରିଷ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କଡ଼େଇ ବସାଇବା। କଡ଼େଇରେ ସୋରିଷ ତେଲ ଦେବା। ଏବେ ସୋରିଷ ତେଲ ଗରମ ହୋଇଯାଇଛି, ସେଥିରେ କିଛି ଚିନି ଦେବା। କଲର୍ ପାଇଁ କିଛି ଚିନି ଦେବା। ଏବେ କଲର୍ ଆସିଯାଇଛି। ସେଥିରେ ଶୁଖିଲା ଲଙ୍କା, ଗୋଟା ଜିରା ଓ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଆମ୍ବକୁ ପକାଇବା। ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇ କଷିବା। ଆମ୍ବ ଭଲ ଭାବରେ କଷିଗଲା ପରେ ତାକୁ ସିଝିବା ପାଇଁ ଢାଙ୍କୁଣୀ ବନ୍ଦ କରିବା। ଢାଙ୍କୁଣୀ ଖୋଲିବା, ଦେଖିବା ଆମ୍ବ ସିଝି ଯାଇଛି। ସେଥିରେ ଅଧା କପ୍ ଚିନି ଢାଳିଦେବା ଓ ଆମ୍ବକୁ କଷିବା। ଆମ୍ବ ଓ ଚିନି ଭଲ ଭାବରେ ମିଶି ଯାଇଛି। ସେଥିରେ ଜିରା ଗୁଣ୍ଡ, ପଞ୍ଚଫୁଟଣ ଗୁଣ୍ଡ ଦେଇ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମ୍ବ ଚଟଣି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଓ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।